ଭାଇଠୁ 5,000 ଧାର ନେଇ କରିଥିଲେ ସିଏ ବିଜନେସ୍। 14,000 କୋଟିର ମାଲିକ। କିଏ ନିଜ ବାପାର ବ୍ୟବସାୟକୁ ବଢ଼ାଇ ପରିଚୟ ସୃଷ୍ଟି କରିଛି ତ କିଏ ଛୋଟ ବ୍ୟବସାୟରୁ ପରିଶ୍ରମ କରି ପରିଚୟ ସୃଷ୍ଟି କରିଛି। ସେମିତି ଏକ ଜଣେ, ଏବେ ସେ 14 କୋଟି ଟଙ୍କାର ମାଲିକ। ବିଜନେସରେ କିଏ ଗରିବରୁ ଧନୀ ହେବା, ଧନୀରୁ ଗରିବ ହେବା, ଆପଣମାନେ ଜାଣିଥିବେ, ଶୁଣିଥିବେ, ଦେଖିଥିବେ। ତାଙ୍କ ଝିଅଙ୍କ ନାମରେ ଗୋଟେ ଜ୍ୟୋତି ଲାବୋରେଟୋରୀ ଖୋଲିଥିଲେ। ଜ୍ୟୋତି ଲାବୋରେଟୋରୀ ସାରା ଦେଶରେ ପରିଚିତ। ଏବେ ସେ 5,000 ଧାର ନେଇ 14 କୋଟିର ଏବଭ ମାଲିକ। ଆଉ ସେ ତାଙ୍କ କମ୍ପାନୀରେ ପ୍ରଥମେ ଛଅ ଜଣ ମହିଳାକୁ ନିଯୁକ୍ତି ଦେଇଥିଲେ ଆଉ ତାଙ୍କ ପ୍ରଡ଼କ୍ଟକୁ ଗାଁ ଗାଁରେ ପ୍ରଥମେ ସେଲ୍ କରିଥିଲେ। ସେ ଏବେ ଲୋକଲୋଚନକୁ ଆସିଛନ୍ତି। 1982 ମସିହାରେ ସେ ନିଜେ ତାଙ୍କ ଭାଇ ପାଖରୁ 5,000 ଧାର ନେଇ ସେ ବିଜନେସ୍ ଷ୍ଟାର୍ଟ କରିଥିଲେ। ପ୍ରଥମେ ସେ 1982 ମସିହାରେ ଗୋଟିଏ ବହିରେ ପଢ଼ି ସେ ଜାଣିବାକୁ ପାଇଥିଲେ ଯେ ଆମର ବସ୍ତ୍ର କେମିତି ସଫା ରଖିବେ। ଆଉ ସେ ନିଜେ ପ୍ରଥମେ ବ୍ୟବହାର କରିଥିଲେ। 1990 ମସିହାରେ ଆପଣ ଟିଭିରେ, ପେପରରେ ସବୁଠି ଆପଣ ଦେଖିଥିବେ, ଏବେ ସମସ୍ତଙ୍କ ଘରେ ଉଜାଲା ନାମକ ଗୋଟିଏ ପ୍ରଡ଼କ୍ଟ, ଯେଉଁଟାକି ଆମ ବସ୍ତ୍ର ସଫା ରଖେ ଆଉ ଘରକୁ ସୁନ୍ଦର ରଖେ। ଏବେ ଉଜାଲାର ବହୁତଟି ପ୍ରଡ଼କ୍ଟ ବାହାରିବାକୁ ଲାଗିଛି। ସେ ହେଉଛନ୍ତି ଏମ୍ ପି ରାମଚନ୍ଦ୍ରନ। ବଡ଼ ବିଜନେସ୍ କରିବାର ବହୁତଟି ସ୍ୱପ୍ନ ଦେଖିଥିଲେ ଆଉ ସେ 5,000ରୁ ଷ୍ଟାର୍ଟ କରି ଏବେ କୋଟି କୋଟି ଟଙ୍କାର ମାଲିକ। ଫି ନୂଆ ଭିଡ଼ିଓ ନେଇକରି ଆସିବୁ ଆପଣଙ୍କ ପାଖକୁ। ଆପଣ ଯଦି କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିହାତି ରୂପେ କମେଣ୍ଟରେ ଲେଖନ୍ତୁ। ଆମେ ଜାଣିପାରିବୁ, ସେଇ ବିଜନେସ୍ର ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଆମେ ଦେଖେଇବୁ। ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଦେଖୁଛନ୍ତି ପଶ୍ଚିମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।